ଭିଡ଼ିଓ କନଫରେନ୍ସରେ ସୁରଜ ବାବୁ ଅଛନ୍ତି। ସୁରଜ ବାବୁ କୁହନ୍ତୁ। ନମସ୍କାର ସାର। ନମସ୍କାର ସୁରଜ ବାବୁ। କହୁଥିଲି ସାର୍, ଆମ ମାଲକାନଗିରି ଜିଲ୍ଲାରେ କାଲିମେଳା ବ୍ଲକର ଭେଜେଙ୍ଗିଗଡ଼ା ପଞ୍ଚାୟତରେ ଆଜ୍ଞା ଆଜ୍ଞା କେନ୍ଦ୍ର ସରକାରଙ୍କ ଡାକ ବିଭାଗ ଉପରେ ଭରସା କରେ ଆଜ୍ଞା ପ୍ରାୟ 2000 ଲୋକମାନେ ଡାକ ବିଭାଗରେ ମାନେ ଜୀବିତର ଜମା ଖାତା କରିଥିଲେ। ଆଜ୍ଞା ଡାକ ବିଭାଗରେ ଜମା ଖାତା କରିଥିଲେ। ଆଜ୍ଞା ଆଜ୍ଞା ବିଭିନ୍ନ ପ୍ରକାର ଆର୍ଡି କୁହନ୍ତୁ, ମହିଳାମାନେ ସୁକନ୍ୟା ଯୋଜନାରେ ସାମିଲ କରିବା ପାଇଁ ନିଜ ଝିଅର ଭବିଷ୍ୟତ ପାଇଁ ଚିନ୍ତା କରି ବିଭିନ୍ନ ଟଙ୍କା ବାନ୍ଧିଥିଲେ। ଆଜ୍ଞା କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦୀର୍ଘ 5 ବର୍ଷରୁ ଅଧିକ ସମୟ ସମସ୍ତେ ଜମା ଖାତା କରିଥିଲେ ହେ ସେମାନଙ୍କ ଜମା ଖାତାରେ ଟଙ୍କା ପୁରା ଜିରୋ ଅଛି, କିନ୍ତୁ ପୋଷ୍ଟାଲରେ ସେମାନେ ଯାଇକିନା ବାନ୍ଧିଛନ୍ତି। ପୋଷ୍ଟାଲର ଷ୍ଟାମ୍ପ ଷ୍ଟିଲ ସିଲ୍ ମଧ୍ୟ ମରାଯାଇଛି ସେ ଜମା ଖାତା ମାନଙ୍କରେ, ସବୁ ଲେଖା ମଧ୍ୟ ହୋଇଛି, ରସିଦ ମଧ୍ୟ ଦିଆଯାଇଛି। କିନ୍ତୁ ଯାହା ପରବର୍ତ୍ତୀ ସମୟରେ ଏବେ କିଛି ଦିନ ତଳେ ଚର୍ଚ୍ଚାର ବିଷୟ ପାଲଟିଲା ଯେ ପୋଷ୍ଟ ଅଫିସର ଯେ ପୋଷ୍ଟ ବାବୁ ଥିଲେ, ମନଖରା ନାମକ ଜଣେ ପୋଷ୍ଟମାଷ୍ଟର ଥିଲେ, ସେ କଣ କରୁଛନ୍ତି, ସମସ୍ତଙ୍କ ପାଖରେ ଟଙ୍କା ସଂଗ୍ରହ କରିଛନ୍ତି, କିନ୍ତୁ ପୋଷ୍ଟ ଅଫିସରେ ଡିପୋଜିଟ କୌଣସି ପ୍ରକାର କରିନାହାନ୍ତି। ଆଜ୍ଞା ପ୍ରାୟ 2000 ହିତାଧିକାରୀଙ୍କ ଖାତାରେ ସେଭଳି ହୋଇଛି, ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଭଳି ମାନେ ଲୋକଙ୍କର ଲୁଟିଛି। ସୁରଜ ବାବୁ, ଆପଣ ଭିଡ଼ିଓ କନଫରେନ୍ସିଂରେ ଆସିଛନ୍ତି, ଆମର ଯିଏ ପ୍ରତିନିଧି ଅଛନ୍ତି ତାଙ୍କ ପାଖରେ ଆପଣଙ୍କ ଫୋନ ନମ୍ବର ଲେଖାଇ ଦିଅନ୍ତୁ। ମୁଁ ପ୍ରତିଶ୍ରୁତି ଦେଉଛି, ଆମେ ଏଇ ପୋଷ୍ଟ ଅଫିସକୁ ଯିବୁ, ଏଇ ଯେଉଁ ଲୋକମାନେ ଟଙ୍କା ଜମା କରିଥିଲେ ତାଙ୍କ ପକ୍ଷ ନେବୁ। ପୋଷ୍ଟ ଅଫିସର ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଉତ୍ତରଦାୟୀ, ସେମାନଙ୍କର ମଧ୍ୟ ମତାମତ ଦେବୁ। ସାଧାରଣ ଲୋକଙ୍କର ଜମା ଅର୍ଥ ସୁରକ୍ଷିତ ରହିବା ଉଚିତ। ସାଧାରଣ ଗରିବ ଲୋକ, ସିଏ ଜାଣିନି ଷ୍ଟାମ୍ପ କ'ଣ, କାଗଜ କ'ଣ, ଯଦି କିଏ ତାଙ୍କୁ ଠକିଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଆଉ ଯେଉଁମାନେ ଠକିଛନ୍ତି ସେମାନଙ୍କର ଅର୍ଥ ଫେରସ୍ତ ହେବାର ବ୍ୟବସ୍ଥା ମଧ୍ୟ ହେବା ଉଚିତ। ଏ ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଆମ ପ୍ରତିନିଧି ଆପଣଙ୍କ ସହିତ ଯୋଗାଯୋଗ କରିବେ, ଏ ପ୍ରସଙ୍ଗକୁ ଗ୍ରାଉଣ୍ଡ ଜିରୋକୁ ଯାଇକି ଆମେ ଉଠାଇବୁ।